ଚାଷୀଙ୍କ ଟଙ୍କା ହଡପ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ମିଲର୍ସ ଜରିଆରେ ରାଜ୍ୟ ସରକାର ଖାଇଗଲେ 2200 କୋଟି। କେନ୍ଦ୍ର ସରକାର ଦେଉଥିବା ଟଙ୍କା ପାଉନାହାନ୍ତି ଚାଷୀ। ରାଜ୍ୟରେ 7000 ଚାଷୀଙ୍କର ହୋଇଛି ଟୋକନ ଲାପ୍ସ। ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତଙ୍କ ତଥ୍ୟଭିତ୍ତିକ ଅଭିଯୋଗ। ବାଣ୍ଟିବାକୁ ଆସିଥିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ, କିନ୍ତୁ ଜନତାଙ୍କ ପ୍ରଶ୍ନ ରହିଲେ ବାଟବଣା। ପୁରୀରେ ହଟହଟା ହେଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ଲୋକ ପଚାରିଲେ କୁଆଡ଼େ ଗଲା ତମ ପକ୍କା ରାସ୍ତା। ଭିଜିଲାନ୍ସ ଜାଲରେ କୁବେର କନିଷ୍ଠ ଯନ୍ତ୍ରୀ। ଦେବଗଡ଼ ତିଲେଇବଡ଼ିର ବିକାଶ ବେହେରାଙ୍କ ଘରେ ରେଡ୍। ମିଳିଲାଣି 60 ପ୍ଲଟର ସନ୍ଧାନ। ଏକକାଳୀନ ଚଢ଼ାଉ ବେଳେ ଟଙ୍କା ଓ ଗାଡ଼ି ବି ଜବତ। ସରକାରୀ ଜମିରେ ବିଜେଡି ବିଧାୟକଙ୍କ ଘର ଅଭିଯୋଗ। କଂଗ୍ରେସ ପକ୍ଷରୁ 11 ଘଣ୍ଟିଆ ଦାରିଙ୍ଗବାଡ଼ି ବନ୍ଦ ଡାକରା। ବିବାଦରେ ଜି ଉଦୟଗିରି ଏମ୍ଏଲ୍ଏ ସାଲୁଗା ପ୍ରଧାନ। ପୁଡ଼ି ବିବାଦରେ ମାଲକାନଗିରି ପୋଲିସ ପୀଡ଼ିତାଙ୍କୁ ନ୍ୟାୟ ବଦଳରେ ଦେଖାଉଛନ୍ତି ଦବଙ୍ଗିରି। କେସ୍ରେ କାର୍ଯ୍ୟାନୁଷ୍ଠାନ ନାହିଁ, ଏତଲା ନ କରିବାକୁ ପକାଉଛନ୍ତି ଚାପ। ଆଦର୍ଶ ଥାନା ନାଁରେ ସଙ୍ଗୀନ ଅଭିଯୋଗ। ରାଉରକେଲାରେ ଲଜ୍ଜା, 13 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ସେପଟେ ଆନ୍ତର୍ଜାତିକ ଶିଶୁ କନ୍ୟା ଦିବସରେ ଖୋର୍ଦ୍ଧାରେ ଶିଶୁ ବିକ୍ରି ଅଭିଯୋଗ। ଦାରିଦ୍ରାଗରେ ହାର ମାନିଲା ମମତା। ଆଜିଠାରୁ ଟ୍ୱିନ୍ ସିଟିରେ ଆରମ୍ଭ ହେଉଛି ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ଯାଏଁ ଜାରି ରହିବ କଟକଣା। ନାଇଟ୍ କର୍ଫ୍ୟୁ ବେଳେ ଅମାନିଆଙ୍କ ଉପରେ ରହିବ ପୋଲିସର କଡ଼ା ନଜର। ସେପଟେ ରାତି 8ଟା ପରେ ମିଳିବନି ମୋ ବସ୍ ସେବା।